ଓ SSC ଗୋଟେ ନ୍ୟୁ ଜବ୍ ନୋଟିଫିକେସନ୍ ଆସି ଯାଇଛି, ଯେଉଁଟାକି CGL 2025-26 ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଏଥିରେ ପୋଷ୍ଟ ଅଛି 1576 ପୋଷ୍ଟ। ଯେଉଁମାନେ CGL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ ୟାର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି ଦେଖିନେବା। ଆପଣଙ୍କର ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହିଛି, ଦେଖନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା OSSC ତରଫରୁ। ଏକ୍ଜାମ୍ ନେମ୍ ରହୁଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ। ୟାର ଭ୍ୟାକେନ୍ସି ରହୁଛି 1576ଟି ଏବଂ ୟାର ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିନଥିବେ ଏଠି। ଚାଲନ୍ତୁ ନେକ୍ସଟ ଦେଖିବା। ଭ୍ୟାକେନ୍ସି ରହିଛି ଆପଣଙ୍କର 1576ଟି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହିଛି ଦେଖନ୍ତୁ। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଦେଖନ୍ତୁ ଏଠି। ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଛି 12 ଡିସେମ୍ବର 2025ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି 19 ଡିସେମ୍ବର 2025ରୁ। ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହୁଛି 18 ଜାନୁଆରୀ 2026 ଏବଂ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରହୁଛି 21 ଜାନୁଆରୀ 2026ରେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏବେ ଆପ୍ଲାଏ କରିନିଅନ୍ତୁ, ଟାଇମ୍ ବହୁତ ଅଛି। ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର। ଆପଣଙ୍କର କେବଳ ଡିଗ୍ରୀ ଦରକାର। ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି କହିଲେ ଆପଣମାନେ ଏଲିଜିବିଲିଟି ହେଇପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 42 ବର୍ଷ ଏଜ୍ ଲିମିଟ୍ ରହୁଛି। ତ ଯେଉଁମାନେ 21ରୁ 42 ଏଜ୍ ଅଛି ସେମାନେ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି ଫାଷ୍ଟ ଷ୍ଟେଜ୍ ରହିବ ଆପଣଙ୍କର ରହିବ। ଦେଖନ୍ତୁ ଫାଷ୍ଟ ଷ୍ଟେଜ୍ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ରହିବ। ନେକ୍ସଟ ରହିଲା ମେନ୍ ଏକ୍ଜାମ୍ ରହିବ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ ସେମାନେ ମେନ୍ସ ଏକ୍ଜାମ୍ ଦେଇକି ଦେବେ। ଥାର୍ଡ଼ ଷ୍ଟେଜ୍ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଆପଣଙ୍କର ସିଲେକ୍ସନ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ ଏଠି ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଲିଙ୍କ୍ଟି ଚେକ୍ କରିନେବେ। ଦେଖନ୍ତୁ ଏଠି ପୋଷ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ସଟି ଅଛି, ଦେଖିପାରୁଥିବେ। ପୋଷ୍ଟ ନେମ୍ ହେଉଛି ଦେଖନ୍ତୁ ଏଠି ଇନ୍ସପେକ୍ଟର ଅଫ୍ ଏଣ୍ଡୋର୍ସମେଣ୍ଟ, ଡିପାର୍ଟମେଣ୍ଟ ହେଉଛି କମିଶନର ଅଫ୍ ଏଣ୍ଡୋର୍ସମେଣ୍ଟ। ଏଠି URରେ ରହିଛି 70ଟି ଭ୍ୟାକେନ୍ସି ଏବଂ ଓମେନ୍ସ 5ଟି। ସେଭଳିଆ SC/BCରେ କିଛି ଓମେନ୍ସ ନାହିଁ, କିଛି ଭ୍ୟାକେନ୍ସି ନାହିଁ ଏଠି। ନେକ୍ସଟ ରହିଲା ଆପଣଙ୍କର SCରେ 1, STରେ 3 ଏବଂ ଓମେନ୍ସ 2। ତ ଟୋଟାଲ୍ ମିଶିକି 21ଟି ଏବଂ ଓମେନ୍ସ 7ଟି। ତ ସେଭଳିଆ ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସର ରହିବ, ଅଡ଼ିଟର ରହିବ। ନେକ୍ସଟ ରହିଲା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଜୁନିୟର ଆସିଷ୍ଟାଣ୍ଟ HOD, ଜୁନିୟର ଆସିଷ୍ଟାଣ୍ଟ HOD ଆଉ ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଫିସର। ତ ଏଭଳିଆ ପୋଷ୍ଟ ରହିବ ଆପଣଙ୍କର। ଦେଖନ୍ତୁ ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେମିତି କ'ଣ ରହୁଛି। ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଦେଖନ୍ତୁ ଆପଣଙ୍କର କାଟାଗୋରୀ ୱାଇଜ୍ ରହିଛି। ଜେନେରାଲ୍ SC/BCରେ ଆପଣଙ୍କର ଫିଜ୍ 500 ଟଙ୍କା ରହିଛି। ଏଇଟା ରିଫଣ୍ଡେବୁଲ୍ ଆଫ୍ଟର ଆପିୟରିଂ ଇନ୍ ଏକ୍ଜାମ୍ ବି ଅଛି, ରିଫଣ୍ଡେବୁଲ୍ ବି ଅଛି। ନେକ୍ସଟ ରହିଲା SC/ST PWD ରହୁଛି ଆପଣଙ୍କର କୌଣସି ଫିଜ୍ ନାହିଁ, ନୋ ଫିଜ୍ ଅଛି। ତ ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସେମାନେ ଆବେଦନ କରିପାରିବେ। ନେକ୍ସଟ ରହିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା, ଯେଉଁମାନେ ଡିଗ୍ରୀ କରିଥିବେ ସେମାନେ ଆପ୍ଲାଏ କରିପାରିବେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ଡିପ୍ଲୋମା ଆଣ୍ଡ ସାର୍ଟିଫିକେସନ୍ ବି ଥିବା ଦରକାର। ତ ଦେଖନ୍ତୁ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 42, ମ୍ୟାକ୍ସିମମ୍ 42 ରହୁଛି। SC/ST PWD ସବୁ। ତ ଫ୍ରେଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି କଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରିକି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଧନ୍ୟବାଦ।